ବିଫଳତା ସବୁବେଳେ ଗୋଟେ କାୟାଳ ଟୁକା, ନା ସେ ବଇଁଶୀ ବଜେ ଜାଣେ, ନା କୁରୁପଲ ଜଗିପାରେ। ହେଲେ ସଫଳତା ଏକ ବର୍ଷା ଋତୁ, ଯାହାର ଖାଲି ନଥାଏ ପେଜକୁଣ୍ଡ କି ପଖାଳ ବେଲା। ସେଥିପାଇଁ ତ ପୂର୍ଣ୍ଣ ଓ ଶୂନ୍ୟର ହାଇଫେନ୍ ଉପରେ ବସି ପାଦ ହଲାନ୍ତି କେହି କେହି, ଖୁବ୍ ଶୋଷ ହେଲେ ଅଞ୍ଜୁଳାଏ ଲୁହ ପିଅନ୍ତି, ଆଉ ଲୁହ ପିଇ ପିଇ ଓଠରେ ହସ ଖେଳାନ୍ତି। ନିଜର ବି ପରିବାରର ବି ସମାଜର ବି, ସବୁବେଳେ ପଙ୍କରେ ହିଁ ପଙ୍କଜ ଜନ୍ମ ନିଏ, ଝଡ଼କୁ ଚିରି କେବଳ ଇକଲ ହିଁ ଉଡ଼ିପାରେ। ସେମିତି ଜଣେ ଚରିତ୍ର ଭୁବନେଶ୍ୱର ବେହେରା ସାହିର ବର୍ଷା। ନା ବଡ଼ ଘର, ନା ବଡ଼ ଷ୍ଟଡି ରୁମ୍, ଦରଭଙ୍ଗା ଆଜବେଷ୍ଟସ୍ ଛାତ ଦେହରେ ହିଁ ସ୍ୱପ୍ନର ଇନ୍ଦ୍ରଧନୁ ବୁଣି ଦେଇଛନ୍ତି, ଯେଉଁଥିପାଇଁ ଗର୍ବିତ ଘର, ପରିବାର, ପ୍ରିୟଜନ ସମସ୍ତେ। ଯୁକ୍ତ ଦୁଇ ବିଜ୍ଞାନରେ 94% ମାର୍କ ରଖି ପରିବାର ପାଇଁ ଖୁସି ଆଣିଛନ୍ତି ବର୍ଷା। ବାପା ସନ୍ତୋଷ ସ୍ୱାଇଁ ଜଣେ ଇଲେକ୍ଟ୍ରି ମେକାନିକ। ହେଲେ ଅଭାବୀ ପରିବାର ଭିତରେ ଝିଅର ଏହି ସଫଳତା ଆଜି ସମସ୍ତଙ୍କ ପାଇଁ ଆଣିଛି ଅଫେରା ଫଗୁଣ। ଗୋଟେ ତ ବହୁତ ଖୁସି ଅଛି, କିନ୍ତୁ ମୁଁ ଏଇଟା ସବୁବେଳେ ବିଶ୍ୱାସ କରିକି ବାହାରର ଏନଭାରମେଣ୍ଟ କେବଳ କେବେ ବି ଭିତରର ଏନଭାରମେଣ୍ଟକୁ କେବେ ମାନେ ଡିଷ୍ଟର୍ବ କରିପାରିବନି। ଆପଣ ଯଦି ମନରୁ ଆପଣ ଗୋଟେ ବିଶ୍ୱାସ ରଖିଛନ୍ତି, ମନରୁ ଫୋକସ୍ ଅଛି, ଗୋଟେ ଲକ୍ଷ୍ୟ ଅଛି, ମାମା ବାପା ସବୁ ଯୋଗାଇ ଦେଉଛନ୍ତି, ଆପଣ ମାନେ ପାଠ ପଢ଼ିବା ଦରକାର, ପାଠ ପଢ଼ିବେ ତାହେଲେ ନିଶ୍ଚିତ ଭାବରେ ସଫଳ ହୋଇପାରିବେ। ସିଏ ତାର ପରିଶ୍ରମର ଫଳ ପାଇଛି, ସୁବିଧା ଅସୁବିଧା ସେମିତି ତ ଚାଲେ ଲାଗି ରହେ। ମୋ ଝିଅ ହଉ କି ଯାହା, ସିଏ ତ ଝିଅ ନା, ସେମିତି ନାହିଁ, କିନ୍ତୁ ଯାହା ଖୁସି ଲାଗିଲା ଯେ ସେମିତି। ଆଉ ଜଣେ ସଂଘର୍ଷକୁ ସାଥୀ କରି ସଫଳତା ପାଇଥିବା ଚରିତ୍ର ହେଉଛନ୍ତି ମାଲକାନଗିରି ବାଲିମେଳା କଲେଜର ଚିନ୍ମୟ ଗୌଡ଼। ଚିନ୍ମୟ ବର୍ଷକର ହୋଇଥିବା ବେଳେ ବାପାଙ୍କ ପରଲୋକ ହୋଇଗଲା। ସେବେଠାରୁ ପୁଅକୁ ପାଞ୍ଚ ଲୋକରେ ଜଣେ କରିବା ପାଇଁ ପଣତକୁ ଅଣ୍ଟିରେ ଭିଡ଼ି ବାହାରିଥିଲେ ମା କୁନି ଗୌଡ଼। ବହୁ କଷ୍ଟରେ ପୁଅକୁ ମାଟ୍ରିକ୍ ପଢ଼ାଇଥିବା ବେଳେ 70% ମାର୍କ ରଖିଥିଲେ ପୁଅ। ପରେ ବିଜ୍ଞାନରେ ଆଡମିସନ୍ କରିବା ସହ ଯୁକ୍ତ 2ରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଚିନ୍ମୟ, ଯେଉଁଥିପାଇଁ ମାଆଙ୍କ ଖୁସିର ସୀମା ନାହିଁ। ପଇସା ପତ୍ର ବହୁତ ଅସୁବିଧା ଥିବାରୁ ସ୍କୁଲରେ ଚାନ୍ଦା ଫାନ୍ଦା ମଧ୍ୟ ଦେବାକୁ କିଛି ପ୍ରୋବ୍ଲେମ୍ ହେଉଥିଲା, ଫିର୍ ବି ମାଆ ଯୋଗାଡ଼ କରିକିନା ଦେଇ ଦେଉଥାନ୍ତି। ଏବେ ପ୍ଲସ୍ ଟୁରେ ମଧ୍ୟ ଟୁର୍ ଯିବା ପାଇଁ ପଇସା ପତ୍ର କିଛି ଅସୁବିଧା ହେଲାରୁ ଇନଷ୍ଟିଚ୍ୟୁଟ୍କୁ କହିବାରୁ ସେ ମଧ୍ୟ ଫ୍ରିରେ ମଧ୍ୟ ନେଇଥିଲେ ଷ୍ଟଡି ଷ୍ଟୋର। ଆଜି ମୁଁ ଯେଉଁ ସ୍ଥାନରେ ଅଛି ସେ ମୋ ମା ପାଇଁ ସମ୍ଭବ ହୋଇପାରିଛି। ମୁଁ ତାକୁ କେତେ କଷ୍ଟରେ ରୋଇ ରୁଆ ରୁଇ କରିକିରି ଆଉ ମଜୁରୀ କଣ୍ଟ୍ରାକ୍ଟ ମଜୁରୀ କରିକିରି କୌଣସି କାମ କରିକିରି ମଧ୍ୟ ତାକୁ 2 ଅକ୍ଷର ପାଠ ପଢ଼େଇକିରି ଆଉ 5ରେ ମଣିଷ କରିବି ବୋଲି ଚେଷ୍ଟା କରିକିରି କିଛି କାମ କରି ତାକୁ ପଢ଼ାପଢ଼ି କରୁଥିଲି। ସେମିତି ଆଉ 2 ଜଣ ସଫଳ ନାୟକ ହେଉଛନ୍ତି ବ୍ରହ୍ମପୁର ନାଳନ୍ଦା ବିଦ୍ୟା ମନ୍ଦିରର ଛାତ୍ର ବାଦଲ ଲେଙ୍କା ଓ ଜୟପୁର ବିଡ଼ି କଲେଜର ଅଚ୍ୟୁତ ରାଓ। ବାଦଲଙ୍କ ବାପା ଜଣେ ରଙ୍ଗମିସ୍ତ୍ରୀ, ସେ 600ରୁ 563 ମାର୍କ ରଖିଛନ୍ତି। ସେପଟେ ଅଚ୍ୟୁତ ବିଶାଖାପଟ୍ଟନମରେ 10ମ ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ ସେ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ, ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଲଗାତାର ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶ ନିଆଯାଇଥିଲା। ପୁରା ପରିବାରର ସହଯୋଗ ପାଇଁ ଆଜି ସେ 1ମ ଶ୍ରେଣୀରେ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମେ ମୁଁ ମୋର ବାପା ମାଆଙ୍କୁ ଶ୍ରେୟ ଦେବି, କାହିଁକିନା ତାଙ୍କ ଯୋଗୁଁ ଏକା ମୁଁ ଆଜି ଏଠି ଅଛି। ଏମିତି କହିବେ ନା, 2 ଜଣ ବେଶୀ କହିଲେ, ଆମର ଫ୍ୟାମିଲି ମେମ୍ବର୍ସ ପୁରା ଦାଦା, ଆଇ, ବଡ଼ ବାପା, ବଡ଼ ମା, ବାବା, ମା ସବୁ। ଗରିବ ଓଡ଼ିଆ ପିଲାର ମେଧା ଶକ୍ତି ହିଁ ଓଡ଼ିଶାର ମୂଳ ଶକ୍ତି। ଓଡ଼ିଆ ପିଲା ତାର ଧୀଶକ୍ତି ବଳରେ ନେତୃତ୍ୱ ନେବାର କ୍ଷମତାରେ ଯେ ପରିପୂର୍ଣ୍ଣ, ଏହା ତାର ଉଦାହରଣ। ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍।